ଆଜିର ଲଞ୍ଚ ପ୍ରିପାରେସନ୍ ସହିତ ମୋର କିଛି ମନର କଥା। ଆଜି ଗୋଟେ ଦିନରେ ମୋ ସହିତ ଖୁସି, ଦୁଃଖ ବହୁତ କିଛି ଘଟିବାକୁ ଯାଉଛି, ତା ସହିତ ଢେର ସାରା ପ୍ରିପାରେସନ୍। ସମୟ ସହିତ ବହୁତ କିଛି ବଦଳିଯାଏ, ବହୁତ କିଛି ବଦଳି ବି ଗଲାଣି। ଆଫ୍ଟର ମ୍ୟାରେଜ୍ ଝିଅମାନଙ୍କର ଲାଇଫ୍ଟା ବହୁତ ବଦଳିଯାଏ। ସମୟ ବିତେଇଥିବା ଆମ ଫ୍ୟାମିଲି ସହିତ, ବାପା, ମା, ଭାଇ, ଭଉଣୀ ସମସ୍ତଙ୍କ ସହିତ, ବାସ୍ ସେଇଟା ଗୋଟେ ମେମୋରିଜ୍ ହେଇକି ରହିଗଲା। ସମସ୍ତେ ନିଜ ନିଜ ଦୁନିଆରେ ବହୁତ ବିଜି ରହିଗଲେଣି। କେହି କାହାକୁ ଦେଖା କରିବାକୁ ସମୟ ହିଁ ନାହିଁ। ଯାହାକୁ କହିବ, ଆମ ପାଖରେ ସମୟ ନାହିଁ, ବହୁତ ବ୍ୟସ୍ତ ଅଛୁ, ବାସ୍ ସେଇ ଦୁଇ ତିନିଟା ପଦ କହିକି ସମସ୍ତେ ରହିଯାଉଛନ୍ତି। ଦେଢ଼ ବର୍ଷ ପରେ ମୁଁ ମୋ ବାପଘର ଫ୍ୟାମିଲିକୁ ଦେଖିଛି। ରଜ ଟାଇମ୍ରେ ସମସ୍ତେ ପ୍ଲାନିଂ କରିକି ମୋ ଭାଇ, ଭାଉଜ, ମମି ସବୁ ମୋ ପାଖକୁ ଆସିଥିଲେ। ସେଇ ସମୟରେ ମମି କିଛି ଦିନ ମୋ ପାଖରେ ରହିଥିଲା, ମୋ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ। ଆଜି ତା'ର ଯିବାର ସମୟ ଆସିଗଲା ତା ଘରକୁ, ମାନେ ଭୁବନେଶ୍ୱର। ସେଥିଲାଗି ମୋ ସାନ ଭାଇ ଆସିଛି ଭୁବନେଶ୍ୱରରୁ ବ୍ରହ୍ମପୁର ମୋ ମମିକି ନେବା ଲାଗି। ତାକୁ ବି ମୁଁ ଦେଢ଼ ବର୍ଷ ପରେ ଦେଖିକି ବହୁତ ଖୁସି ଲାଗିଲା। ଆଉ ସେ ମୋ ହାତ ରନ୍ଧା ଖାଇକି ବହୁତ ହିଁ ତାରିଫ କଲା। କହିଲା, "ଦିଦି, ଫାର୍ଷ୍ଟ ଟାଇମ୍ ତୋ ହାତ ରନ୍ଧା ଖାଇଲି, ବହୁତ ବଢ଼ିଆ ଲାଗିଲା।" ସତରେ ପିଲାମାନେ ବି କେତେ ବଡ଼ ହେଇଗଲାଣି। ମୋର ଛୋଟ ଛୋଟ ଭାଇମାନେ ଏକୁଟିଆ ଏକୁଟିଆ ଆସିଯାଇଛନ୍ତି ତାଙ୍କ ଦିଦିକି ଦେଖା କରିବା ପାଇଁକି। ଖୁସି ତ ଲାଗିଲା ମୋ ସାନ ଭାଇକି ଏତେ ଦିନ ପରେ ଦେଖିକି ବି, କିନ୍ତୁ ଦୁଃଖ ଲାଗୁଛି ମୋ ମମିକି ନେଇକି ପଳେଇବ। ଏଠି ତା ପାଇଁ ଟିକେ ସନ୍ଧ୍ୟାବେଳେ ଚାଉମିନ ବନେଇ ଦେଉଛି। ସେ ଖାଇବାକୁ ବହୁତ ଭଲ ପାଏ। ମୋ ସାନ ଭାଇ ସେ ବହୁତ ଫୁଡ଼ି, ଚାଇନିଜ୍ ଆଇଟମ୍ ବହୁତ ଭଲ ପାଏ। ଏଠି ଟିକେ ଲାଷ୍ଟ ଚାହା ମୋ ମମି ପାଇଁ ଏଠି ବସେଇ ଦେଇଛି। ସେମାନେ ଏବେ ଖାଇ ପିଇ ବାହାରି ଯିବେ। ମାମୁଁ ଭଣଜା ଏଇଠି ଏନ୍ଜୟ କରୁଛନ୍ତି ତାଙ୍କ ଚାଉମିନକୁ ଆଉ ତାରିଫ କରୁଛନ୍ତି, ବହୁତ ବଢ଼ିଆ ହେଇଛି ଚାଉମିନଟା। ତାପରେ ବାହାରିଗଲେ ସେମାନେ ତାଙ୍କ ଷ୍ଟେସନକୁ। ସତରେ ସମୟ ଗୁଡ଼ା କେତେ ଜଲ୍ଦି ଚାଲିଗଲା। Miss you mummy, miss you ଭାଇ, ଭାଉଜ। ବହୁତ ଜଲ୍ଦି ପୁଣି ଦେଖାହେବ। ଭାଉଜ ମୋ ମନ ବୁଝେଇବା ପାଇଁ କହିଦେଲେ, ନିଶ୍ଚୟ ପୁଣି ଆମେ ଆଉ ଥରେ ଆସିବୁ, ବ୍ରହ୍ମପୁର ଏକ୍ସପ୍ଲୋର୍ କରିବାକୁ ତ ଅଛି ନା, ମନ ଦୁଃଖ କାହିଁ କରୁଛ, ଆମେ ପୁଣି ଯିବୁ। ସତରେ ଘର ଲୋକଙ୍କୁ ଦେଖିବା ପାଇଁ ଏ ଆଖି ତରସି ଯାଇଥିଲା। କ'ଣ ବି ଆଉ କହିବି, ଏଇ ତ ଲାଇଫ୍ ନା।